ବାଙ୍କି ବ୍ରହ୍ମପୁରା ଚାଷୀ ମନ୍ଦରଧର ରାଉତଙ୍କର ପୋଟଳ ଜମି ବାତ୍ୟାରେ ପୁରା ନଷ୍ଟ ହୋଇଯାଇଛି। ତେଣୁକରି କାଳିଆ ଯୋଜନାରୁ 5,000 ଟଙ୍କା ପାଇଥିଲେ ଏବଂ ଓଡ଼ିଶା ଗ୍ରାମ ବ୍ୟାଙ୍କରୁ 25,000 ଟଙ୍କା ଲୋନ୍ ଆଣି ସେ ପୋଟଳ କରିଥିଲେ। ତାଙ୍କର ଏଇ ବାତ୍ୟାରେ ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ଘୋଷଣା ହେଇନାହିଁ ଚାଷ ପାଇଁ କିଛି ସହାୟତା ମିଳିବ। ଚାଷୀଙ୍କୁ କିଛି ସହାୟତା ଦେବା ପାଇଁ ଚାହୁଁଛି। ବାତ୍ୟାରେ ପୁରା ପୋଟଳ ତାଙ୍କର ନଷ୍ଟ ହୋଇଯାଇଛି। ତେଣୁ ସରକାର ଚାଷୀ ମାନଙ୍କ ପାଇଁ କିଛି ସହାୟତା ଘୋଷଣା କରନ୍ତୁ।